ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପ୍ରଥମ ବ୍ଲଗ ଷ୍ଟାର୍ଟ କରୁଛୁ। ଆପଣମାନଙ୍କୁ ଆମ ବ୍ଲଗକୁ ସ୍ୱାଗତ। ଆମେ ଆଶା କରୁଛୁ, ଆପଣମାନେ ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ଏବଂ ଆମକୁ ସପୋର୍ଟ କରିବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସକାଳୁ ଗାଧୋଇ ପାଧୋଇ ପ୍ରଥମେ ପୂଜା କଲି। ପୂଜା ପୂଜି ସରିଲେ ତ ଆଗ ଜଳଖିଆ ଚିନ୍ତା। ଆମେ ସବୁଦିନ ସକାଳୁ ଓଟ୍ସ ଖାଉ। ଯେହେତୁ ଆଜି ସଣ୍ଡେ ଅଛି, ମୁଁ ଭାବିଛି ମ୍ୟାଗି କରିବି। ଦେଖାଯାଉ ସ୍ୱାମୀ କ'ଣ କହୁଛନ୍ତି। କ'ଣ, ମୋର ତ ଓଟ୍ସ କରୁଛୁ ଟି? ଆଉ? ଆଜି ମ୍ୟାଗି। ମ୍ୟାଗି କରି ଖାଇବୁ? ମ୍ୟାଗି। ଓହୋ, କାହିଁ ଓଟ୍ସ ବନେଇଲୁ? ସବୁଦିନ ତ ଓଟ୍ସ ନା, ଆଜି ସଣ୍ଡେ ପାଇଁ ସେଇଥିପାଇଁ। ସଣ୍ଡେ ପାଇଁ। ହଁ, ସଣ୍ଡେ ହେଲା ମାନେ ତ ଗଲା ଆଉ, ମାନେ ଯେତିକ ଜଙ୍କ ଫୁଡ଼, ଏ ମ୍ୟାଗି, ଅମକ ସମକ। ଗୋଟାଏ ଦିନ। ଆରେ, ଗୋଟାଏ ଦିନ ଯୋଉଟା ଦେହ ଖରାପ, କାହିଁ ସେଇଟା ଖାଇବା? ଖାଉ, ଆଜି ଆଉ ଏତେ ଭାଷଣ କରିନି ମୁଁ। ଗୋଟାଏ ଦିନ। ତୁ ତୋର ମ୍ୟାଗି ବନେଇକି ଖା, ମୋ ପାଇଁ ନା ନା ନା, ଆଜି ଗୋଟାଏ ଦିନ। ଏ ଅଳ୍ପ ତେଲ ଦେ। ଅଳ୍ପ ତେଲ ହିଁ ପକଉ। ଲୁଣ ଅନୁସାରେ ସ୍ୱାଦ, ଏ ସରି ସରି, ସ୍ୱାଦ ଅନୁସାରେ ଲୁଣ। ତମେ ଖାଇକି କହିବ କେମିତି ହେଇଛି। ହଁ, ତୁ ତ ଭଲ କରୁ ରୋଷେଇ। ତ ମୁଁ ଗୋଟେ ପିଲା କାଲି କହିଲି ମ୍ୟାଗି ମସଲା ଆଣିବାକୁ, ଆଣିଛ ମ୍ୟାଜିକ ମସଲା। ମୁଁ ତ ତାକୁ କହିଲି ଦୋକାନୀ କି ମ୍ୟାଗି ମସଲା ଦେ, ସେ ମ୍ୟାଗି ଦେଲା କି ଦେଖୁନ। ମ୍ୟାଜିକ ଦେଲା କି? କଣ ମ୍ୟାଜିକ ମସଲା? କୋଉଟା? ସେଇଠି। ଆରେ, ମୁଁ ତାକୁ କହିଲି, ଭାଇ, ମ୍ୟାଗି ମସଲା ଅଛି ନା? ହଁ। ମୁଁ କହିଲି, ଛଅଟା ଦିଅ। ଆଉ ମୁଁ କେମିତି ଜାଣିଲି ସେ ମ୍ୟାଜିକ ଦେଲା କି ତନ୍ତ୍ର ମନ୍ତ୍ର ଯନ୍ତ୍ର ଦେଲା? ସଣ୍ଡେ ହେଲା ମାନେ ସଫାସଫି କାମ ଆରମ୍ଭ ହେଇଗଲା ନା? ହବ ନାହିଁ ପୁଣି? ସଫା ତ ତୁ କଲେ ମୋ ପସନ୍ଦ ହବନି, କାରଣ ମୋ ଡ୍ରେସ୍ ମୋ ଛଡ଼ା ଯିଏ ବି କଲେ ମୋତେ ଭଲ ଲାଗିବ। ସେଇଥିପାଇଁ ମୁଁ ନିଜେ ସଣ୍ଡେ ଯେଉଁଦିନ ଛୁଟି, ସେଇଦିନ କରେ। ଆଜି ମାମାଲି ବହୁତ ଖୁସି ଅଛି। ତାର ଆଜି ଇନଷ୍ଟାଗ୍ରାମରେ ଫାଷ୍ଟ ଇନକମ୍ ହେଇଛି, ଯେଉଁ ଆମାଉଣ୍ଟଟା କି ସେ ବର୍ତ୍ତମାନ ଗୋଟେ ଅଡ଼ି କାର୍ କିଣିବାକୁ ବାହାରିଛନ୍ତି। ନା, କିନ୍ତୁ ଯାହା ବି ହଉ, ଅଳ୍ପ ହଉ ପଛେ, କିନ୍ତୁ ଇନକମ୍ ଇନକମ୍ ନା କ'ଣ? ତୋର ଏଇଟା ମାନେ ସୋସିଆଲ ମିଡ଼ିଆରୁ ଫାଷ୍ଟ ଅର୍ନିଂ ନା କ'ଣ? ଯାହା ହଉ, କେତେ ଖୁସି ଅଛୁ? ଏତେ। ଓହୋ, ସେମିତି ହାତଟାକୁ ଦେଖା। ଯାହା ହଉ, ଆଜି ମୁଁ ବି ବହୁତ ଖୁସି। ଯାହା ହଉ, ଆଜି ସେ ଇନକମ୍ କରିଛି। ସିଏ ନୁହଁ, ଆମେ ମିଶିକି ଇନକମ୍ କରୁଛେ ନା କ'ଣ? ମୁଁ ବି ତ ଭିଡ଼ିଓରେ ସପୋର୍ଟ କରେ ନା ବହୁତ। ସବୁ କାମ ତ ମୁଁ କରେ ଆଉ, ସ୍କ୍ରିପ୍ଟ ଠାରୁ ଆରମ୍ଭ କରି ଏଡ଼ିଟିଂ ସବୁ ତୁ ବେଳେ ବେଳେ କରୁ। ହଁ, ଆଉ ଯଦି ବାଇଚାନ୍ସ ମୋର ଗୋଟେ କାମ ପଡ଼ିଗଲା, ମୁଁ କହିବି, ମାମା, ଟିକେ ଭିଡ଼ିଓଟା ଏଡ଼ିଟ୍ କରିଦେବୁ? ତମେ କର। ତମକୁ ଆଗରୁ କହୁଥିଲି, କାହିଁ କଲ ନାହିଁ? ଏଠି ଟିକେ ଦିନେ ଅଧେ ତୁ କରିପାରିବୁନୁ? गजब बेइज्जती है। ଦୟା କର। ନା, ଏଥର ମିଶିକି କରିବା ସବୁ। ମୁଁ କରିକି କ୍ରେଡିଟ୍ କିନ୍ତୁ ତୁ ନବୁ, ସେଇଟା ମୁଁ ଚାହେଁ ନା। ଦେଖ। ସରିଗଲା? ରେଡି। ଭଲ ତ ଦେଖା ହଉଛି, ଖାଇଲେ ଜଣା ପଡିବ କେମିତି କ'ଣ ହେଇଛି। ହଉ ଦେ। ମୁଁ ବନେଇଛି ମାନେ ମୋ ହାତ ରନ୍ଧା ପୁରା ଟେଷ୍ଟ। ବା, କ'ଣ କଲା ସେ! ହଉ, ଆଣ ଆଣ। ଚାଲ। ବାଡ଼ିକି ଆଣ। ଖାଇବା ରେଡି। ଦେଖାଯାଉ। ଖାଇକି କୁହ କେମିତି ହେଇଛି। କଣ ବା? ନାଇଁ ନାଇଁ, ଭଲ ହେଇଛି, ଭଲ ହେଇଛି, ମିଛ। ଏମିତି କଣ ହଉଛ? ବଢିଆ। No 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 no. ଏଠି କ'ଣ ହଉଛି? ଗୋଟାଏ ମତେ କ'ଣ କୁହାଗଲା? ମୁଁ ତୋତେ ପଚାରିଲି, କ'ଣ କହିଲୁ ମତେ? ମୁଁ କହିଲି, ଆଇସ୍କ୍ରିମ୍ ଅଛି ଟି ଆଉ? ନା, ନାଇଁ, ଆଇସ୍କ୍ରିମ୍ ଆଣିଥିଲ ସରିଲାଣି, ଆଉ କ'ଣ ଅଛି? ତା କୋଉଠି ଗୋଟେ ଲୁଚେଇକି ରଖିଥିଲା, ବସିକି ଲୁଚିକିରି ରୋଷେଇ ଘରେ ଖାଉଛି। ଏ ଭଗବାନ ହେ! ମୁଁ ଭାବିଲି ଇଏ ଥଣ୍ଡା ହେଇଛି କି? ଥଣ୍ଡା ମତେ ହେଇଛି ନା। ଚୋରଣୀ ମୁଁ ଦେଖିଛି, ଏ ତୋ ଭଳିଆ ଚୋରଣୀ ମୋ ଲାଇଫରେ ମୁଁ ଦେଖିନି। ମୁଁ ତମ ଦେହ କଥା ଚିନ୍ତା କରେ। ହଁ, ସତରେ। ଖାଇ ପିଇ ସାରି ଆସି ପହଞ୍ଚିଗଲି ମୁଁ ମାଛ ମାର୍କେଟରେ। ମାଛ ନେବାକୁ ବାହାରିଥିଲି, ହେଲେ ଯେହେତୁ ଆମ ଦୁଇ ଜଣଙ୍କର ଚିଙ୍ଗୁଡ଼ି ପସନ୍ଦ, ସେଥିପାଇଁ ଭାବିଲି ଚିଙ୍ଗୁଡ଼ି ଟିକେ ନେଇକି ଯିବି। ଚିଙ୍ଗୁଡ଼ିଟା ନେ, ପୁରା ପୋଡ଼ ପୋଡ଼ କରି ଭାଜିବୁ। ନାଇଁ, ତରକାରୀ କରିବୁ, ଯୋଉ ଭାଜିବୁ ପୁରା ଏମିତି ପୋଡ଼ ପୋଡ଼ କି ହବ, ହେଲା? କଞ୍ଚାଳିଆ ରହିବନି ଏମିତି। ତ ଭଲ କି ଟିକେ ବାଛି ଦବୁ। ଚିଙ୍ଗୁଡ଼ିଟି ପଡ଼ିଲା ବର୍ତ୍ତମାନ କଡ଼େଇରେ। ଭଲ ଚିଙ୍ଗୁଡ଼ି ଆଣିନି ମୁଁ। ଭଲ ଛଡେଇକି ଦେଇଥିଲା। ହୁଁ, ସେ ମାଉସୀ ଛଡ଼େଇକି ଦିଏ। ସେ ମାଉସୀ ପାଖରୁ ମୁଁ ସବୁବେଳେ ଆଣେ। ମୋତେ କହୁଛି, ପୁଅ, 700 ନେଇଯା। ମୁଁ କହିଲି, 700 କ'ଣ? ଆମେ 2 ଜଣ ଲୋକ। ଆରଥରିକ 700 ଆଣିଥିଲି, ଖାଇଲୁନି, ପୋକଡ଼ା ହେଲା। ହେଲା, 400 ଦେଇଛି। ଭଲ, ବଢ଼ିଆ ଚିଙ୍ଗୁଡ଼ି। ହଁ, ଭଲ ଚିଙ୍ଗୁଡ଼ି। ପୁରା ଫ୍ରେଶ୍ ଚିଙ୍ଗୁଡ଼ି। ଆଳୁ ଭାଜି ସାରିଲାଣି, ମସଲା ହବ ଆଉ ତରକାରୀ ହେଇଯିବ ଜଲ୍ଦି ଆଉ। ଆଉ ଜଲ୍ଦି କର, ଖାଇବା। ହଁ ମ୍ୟାଡ଼ାମ୍, ରୋଷେଇ ସରିଲାଣି ନା ନାଇଁ ବା? ୟେସ୍, କମ୍ପ୍ଲିଟେଡ୍। ଚିଙ୍ଗୁଡ଼ି ଫ୍ରାଏ। ବା, ଟିକେ ଜଲ୍ଦି ବାଡ଼ି କାରଣ ଭୋକ ଲାଗିଲାଣି ଜୋରେ। ଚଲ ଚଲ। ଆଉ କ'ଣ କରୁଛୁ? ସିଏ କ'ଣ ଚିଙ୍ଗୁଡ଼ି ଗୋଟେ ଫ୍ରାଏ, plate- ଚୁଙ୍ଗୁଡ଼ି ଛେଚା। ଗୋଟେ ଛେଚା? ହଁ, ପାମ୍ପଡ଼, ଆମ୍ବ, ଭାତ। ପାମ୍ପଡ଼ ଛାଣି ଦେଇଛ? ହୁଁ। ସାଇଜରେ ରଖିଛୁ। ରୁହ, ଆମ୍ବ ତ ଅଛି। ହୁଁ ହୁଁ ଗୋଟେ ବାଡ଼ ବାଡ଼, ଜଲ୍ଦି ବାଡ଼େ। ଚଲ। ଭୋକ ଜୋର ହେଲାଣି। ବା, ଆଜି ପୁରା ଆଇଟମ୍ କରିକି ପୁରା ଜାଳି ଦେଇଛୁ ତୁ। ଜାଳି ଦେଇଛି? ଆରେ, ମାନେ ଜାଳିଛୁ ମାନେ ଭଲ କରିଛୁ, ବଢ଼ିଆ ଲାଗୁଛି। ଖାଇକି ଦେଖ। ହେଲା। ଖାଇକିରି କୁହ କେମିତି ହେଇଛି। ମୁଁ ଦେଖୁଛି ବା। କୁହ କୁହ। ଟିକେ ରହ। ନା, ପୁରା ଓକେ। ଟେଷ୍ଟି। ଆପଣ ଏଠି। ଖାଇବାଟା କେମିତି ଲାଗିଲା? ହଁ, ଆଜି ପୁରା ଫାର୍ଷ୍ଟ କ୍ଲାସ୍। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କ'ଣ କରିବେ ଚ୍ୟାନେଲ୍? ଆମ ଚ୍ୟାନେଲକୁ।